ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଛୁ ଆମର ଶିବମୁଣ୍ଡା କିଆରରେ, ଯେଉଁଠିକି ଆମର କ'ଣ ହେବ ବିଡ଼ା ଭିଡ଼ା ଚାଲିବ। ଆଉ ଏଇ ପିଲାମାନେ ସବୁ ଆସିଛନ୍ତି, ମାନେ ବିଡ଼ା ଫିଡ଼ା ବୁହିଁବେ। ଆଉ ଆମର ଏପଟେ ବିଡ଼ା ଭିଡ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ କ୍ୟାମେରାର, ମାନେ ଏଇପଟେ ଆପଣମାନେ ଦେଖିପାରୁଥିବେ, ଏଇପଟେ ଆମର ବିଡ଼ା ଭିଡ଼ା ଚାଲିଛି। ଆଉ ଆମେ ବର୍ତ୍ତମାନ ସେଇ ବିଡ଼ା ଭିଡ଼ିବୁ, ଆଉ ଏପଟେ ଆମ ପିଲାମାନେ ବି ଖୁସି ଅଛନ୍ତି ବିଡ଼ା ଭିଡ଼ିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା କେମିତି, ଆଗ ଫାଷ୍ଟ ବିଡ଼ା ଭିଡ଼ିବୁ ଆମେ, ତାପରେ ବୋହିବୁ। ତାହେଲେ ଚାଲନ୍ତୁ ଦେଖିବା। ଇଏ ହେଉଛି ସାଙ୍ଗମାନେ ଆରୁକା, ଇଏ ଆରୁକା ବର୍ତ୍ତମାନ ନେବା ଆମେ ବିଡ଼ା ଭିଡ଼ିବା, ଚାଲନ୍ତୁ। ଆରୁକା, ଆରୁକାକୁ ଏମିତି ଟିକେ ଭାଙ୍ଗିଦେବେ ହେଲା, ତାପରେ ବିଡ଼ା ଭିଡ଼ିବୁ। ଇଏ ହେଲା ଆମର ଉଙ୍କ, ଉଙ୍କକୁ ଦେବା ଆମେ ଆରୁକା ଉପରେ। ତିନୋଟି ଉଙ୍କ ଆମେ ଦେଲେ, ତିନୋଟି ଉଙ୍କ, ଆଉ ତାପରେ ଆମେ ବିଡ଼ା ଭିଡ଼ିବା, ଆଉ ଗୋଟେ ଦେବା। ବର୍ତ୍ତମାନ ହେଇଗଲା, ଚାରିଟି ଉଙ୍କ ଦେଇଦେଲେ, ଆଉ କ୍ୟାମେରାମ୍ୟାନ୍କୁ ମୁଁ କହିବି ପାହାକୁଟି ଆଣିବା ପାଇଁ, ଆଣ ପାହାକୁ, ପାହାକୁଟି ଆଣ। ଏମିତି କରିକି ଏମିତି ଇଏ ହେଇଗଲା ଗୋଟେ ବିଡ଼ା, ଆପଣମାନେ ଦେଖିପାରୁଥିବେ ଏ ବିଡ଼ା। ଏମିତି ଗୋଟି ଗୋଟି କରିକି ଆମେ ଗୋଟି ଗୋଟି କରିକି ବିଡ଼ା ଏମିତି ଭିଡ଼ିବା। ତାହେଲେ ଚାଲନ୍ତୁ, ଆଉ ତାପରେ ବିଡ଼ା, ମାନେ ଆଉ ପୋତା କରିସାରିଲା ପରେ ବିଡ଼ା ବୁଣିବା ହେଲା। ବର୍ତ୍ତମାନ ବିଡ଼ା ଭିଡ଼ି ସାରିଲାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଟା ଠେକା ଭିଡ଼ିବା ଆଉ ବିଡ଼ା ବୁହିବା। କେମିତି ଠେକା ଭିଡ଼ିବା, ଇଏ ରହିଲା, ଆଉ ଏମିତି ଭିଡ଼ିଦେବା ଠେକା, ତାପରେ ଇଏ ଆପଣମାନେ ଦେଖିପାରୁଛନ୍ତି ୟାକୁ ଦେବା, ତାପରେ ମାନେ କଅଁଳ ଲାଗିବା ପାଇଁ ବିଡ଼ାଟା ବୁହିଲେ କାଟିବନି ବୋଲି ଆକୁ ତାପରେ ଦେବା ମୁଣ୍ଡ ଉପରେ। ଇଏ ଦେଲେ ଆଉ ଗୋଟେ ଦେଇଦେବା, ଆଉ ଗୋଟେ ଗାଁଛୁଆ ଦେଇଦେବା, ଇଏ ଗଲା ଇଏ ଗଲା। ତାହେଲେ ଏମିତି ଦେଇକି ଆଉ ଗୋଟେ ମଧ୍ୟ ଦେଇଦେବା, ତାହେଲେ ଯୁଡ଼େ ଦେଇଦେବା, ଯୁଡ଼େ ଦେଲେ ଆଉ ମାନେ କ'ଣ ହେବନି, ବିଡ଼ା ବୁହିଲା ଆଉ କାଟି ମରିବନି। ତାପରେ ଏମିତି କରିସାରିକି ଆପଣମାନେ ୟାକୁ ଗୁଡ଼େଇଦେବେ, ଆପଣମାନେ ଦେଖିପାରିବେ କ୍ୟାମେରାମ୍ୟାନ୍କୁ ମୁଁ କହିବି, ସେ ଦେଖେଇବେ ମୁଣ୍ଡଟା କେମିତି ଠେକାଟା କେମିତି ହେଉଛି। ଏପଟେ ଆମର ପିଲା ଜଣେ ବସିଛି, ତାକୁ ଟିକେ ଦେଖେଇଦେବେ। ତାପରେ ଇଆଡ଼େ ଏଇଟା ବର୍ତ୍ତମାନ ଆମେ ଏଇଟାକୁ କରିଦେଲେ ବୁହିବା, ଇଏ ଭଲ କି ଠେକା ଗୋଟେ ହେଲା, ଏଥର ବିଡ଼ା ବୁହିଲା ଆଉ କିଛି ଅସୁବିଧା ନାହିଁ, ଚାଲନ୍ତୁ। ଦୁଇଟା ବିଡ଼ା ଦେଲେ ଆମେ ଏମିତି ବିଡ଼ା ବୋହିକି ଯାଉଛୁ, ଆପଣମାନେ ଦେଖୁଛନ୍ତି,
ଆଉ ଆଗକୁ ଆମେ ବିଡ଼ା ହେଲେ ଗୋଟେ ଜାଗାରେ ଗଦେଇବୁ, ଏଠୁ ଟିକେ 100 ମିଟର ଦୂର ହେବ। ତାହେଲେ ଆମେ ଯାଉଛୁ ବିଡ଼ା ଧରିକି ପଛପଟେ ପଛପଛ ବି ଆସ। ରହିଲା ବିଡ଼ା କଥା ସାଙ୍ଗମାନେ, ତାହେଲେ ତ ଆମେ ଯିବା ପୁଣି ବିଡ଼ା ଆଣିବା। ତାହେଲେ ଏମିତି ଆପଣଙ୍କୁ ଯଦି ଆମ ବିଡ଼ା ଭିଡ଼ିବା ଆଉ ଭିଡ଼ିବା ଆଉ ବିଡ଼ା ବୁହିବାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଦେଖି ଆପଣ ଦେଖିପାରିବେ। ରହୁଛି, ଧନ୍ୟବାଦ, ବାଏ।